ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ମୋର ଗୋଟିଏ ଅନୁରୋଧ, କୋଭିଡ ସମୟରେ ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ତାହାକୁ ଆପଣ ଅତି ଶୀଘ୍ର ସଜାଡ଼ି ପାରନ୍ତି ଯଦି ଆପଣ ଏହି ନିୟମ ଲାଗୁ କରନ୍ତି। ଯେଉଁ ସ୍କୁଲ କଲେଜରେ ପିଲାମାନେ ଅଧିକା ନମ୍ବର ରଖୁଛନ୍ତି ବା ଛାତ୍ରଛାତ୍ରୀ ଅଧିକା ନମ୍ବର ରଖୁଛନ୍ତି, ସେହି ସ୍କୁଲ କଲେଜରେ ସାର୍ ବା ମ୍ୟାଡ଼ାମ ମାନଙ୍କର ଦରମା ବୃଦ୍ଧି କରାଯାଉ, ଏବଂ ଯେଉଁ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ କମ୍ ନମ୍ବର ରଖୁଛନ୍ତି ସେହି ସ୍କୁଲ କଲେଜରେ ଆପଣ ସାର୍ ଏବଂ ମ୍ୟାଡ଼ାମ ମାନଙ୍କର ଦରମା କଟାନ୍ତୁ। ଏହାଦ୍ୱାରା ଆପଣ ଆମ ଶିକ୍ଷା ବ୍ୟବସ୍ଥାକୁ ଅତି ଶୀଘ୍ର ସଜାଡ଼ି ପାରିବେ।